କହୁଛୁ ଶୁଣ ଆମେ ଟିକେ ବେକାରିଆ ଆମେ ଅମାନିଆ ବାଘ ବୁଝିଲୁ ତମେ ଠେସ ଯାକ ସବୁ ସବୁ ମୁଁ ତମେ ଠେସା ବୁଝିଲୁ କି ତମେ ସବୁ ନଈ ନଈ ଚାଲୁଥିଲ ତମକୁ ଠେସ ଦେଇକି ରଖା ହେଇଥିଲା ସେ ପାଇଁ ତମ ନାଁ ସବୁ ଠେସା ପଥର ଚାଞ୍ଚଡ଼ା ଆଡ଼େ କାଢ଼ିଲୁ ହେଲେ ତୋ ୟୁଟ୍ୟୁବରୁ କପି କରିଦେଇଛୁ ସବୁ ଡାଇଲଗ ଆଗ ଜଣା ପଡ଼ିଗଲା ତୋ ୟୁଟ୍ୟୁବରେ କପି କରୁଛୁ କିନ୍ତୁ କପି କରୁନା ବିନା କପିରେ ପାସ୍ ହ ଦେଖେ ଭିଲେନ ଡାଇଲଗ ଗୋଟେ କରିବା କି ହଁ କରେ କରେ ତୁ ତ ଆଗେ କଲେ ମତେ ସୁବିଧା ହଁ मोबाइल देखुଛୁ ना ଆଉ କାକୁ ଦେଖୁଛୁ रे देखे देखे केके चौधरी केने पिज्जा करबे ଟିକେ देखे अंकुर भाई ना मीटिंग ता पड़ो पक्का और जो भी केकेर दिमाग काम करेनी सेठी बारे केकेर खंडा का तोरे अबे